ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଲୋକ ଆଜି ଏକାଠି ହେଇଛନ୍ତି। ଆଜି ଛବିଶ ଦିନ ହେଲାଣି ଶହ ଶହ ସଂଖ୍ୟାରେ ଲୋକ ଦିନ ନାହିଁ, ରାତି ନାହିଁ, ଖରା ନାହିଁ, ଶୀତ ନାହିଁ, ହାଡ଼ଭଙ୍ଗା ଶୀତରେ ପଡ଼ିଛନ୍ତି। ଆମର ଜଣେ ମରିଗଲେ, ତାଙ୍କ ନାଁ କ'ଣ, ଅପର୍ଣ୍ଣା, ଅପର୍ଣ୍ଣା ବୋଲି ଜଣେ ଲାଇଫ୍ ଗାର୍ଡ଼ ମରିଗଲେ। ଜଣେ ମତ୍ସ୍ୟଜୀବୀ ଜଗନ୍ନାଥ ବୋଲି ବଡ଼ ଅସୁସ୍ଥ ଅଛନ୍ତି, ତାଙ୍କ ଅବସ୍ଥା ବି ଖରାପ। ତେଣୁକରି ଆମେ ଆଜି ଦେଖିଲୁ ଛବିଶ ଦିନ ପରେ ସରକାର କରୋନା କଟକଣା ଲଗେଇଲେ, ଆଉ ଶହ ଶହ ସଂଖ୍ୟାରେ ଲୋକ ବସିକିରି ଆନ୍ଦୋଳନ କରିବା ଆଇନଗତ ଭାବରେ ବେଆଇନ ହୋଇଯିବ। ଆଇନକୁ ସମ୍ମାନ ଦେଇକରି ଆଜି ଆମେ ଅହରାତ୍ର ଆନ୍ଦୋଳନ ଯେଉଁ ଶହ ଶହ ସଂଖ୍ୟାରେ ଦିନରାତି ବସୁଥିଲୁ, ସେଇଟା ଆଜିଠୁ ଆମେ ଉଡ୍ର କଲୁ ବା ସେଥିରୁ ଓହରିଲୁ। କିନ୍ତୁ ପାଞ୍ଚ ଜଣ ସତର୍କ ପ୍ରହରୀ ରହିବେ, ଯଦି ଆଉ ଥରେ ବ୍ଲୁ ଫ୍ଲାଗ୍ ତିଆରି ହେବ ପୁଣି ଡାକିବେ, ପୁଣି ଆମେ ସମସ୍ତେ ଆସିକରି ତାକୁ ଯେମିତି ବନ୍ଦ କରିବା କଥା ଆଇନଗତ ଭାବରେ ଗଣତାନ୍ତ୍ରିକ ଭାବରେ ବନ୍ଦ କରିବୁ। ତେଣୁ ପୁରୀ ସମୁଦ୍ରଟାକୁ ସରକାର ଭାବି ଦେଇଛନ୍ତି ବୋଧେ ଗୋଆ ସମୁଦ୍ର। ଡିଏଫ୍ଓ କହିଲେ ବର୍ଷକରେ କରୋନା ସମୟରେ ବର୍ଷକରେ ଆମର ଆଠ ଦଶ କୋଟି ରୋଜଗାର ହୋଇଗଲା। ତ ଗୋଟେ ବ୍ଲୁ ଫ୍ଲାଗ୍ରୁ ଯଦି ଆଠ ଦଶ କୋଟି କରୋନା ସମୟରେ ଯଦି ଖଣ୍ଡ ଖଣ୍ଡ କରି ପୁରା କରିଥିବ, ଜାଣୁଛନ୍ତି ହଜାର କୋଟି ଆମେ ବର୍ଷକୁ ଏଇଠୁ ପାଇଯିବୁ। ଯାହା ତ କଲେ ବିକିଲେ ଓଡ଼ିଶାକୁ, ବର୍ତ୍ତମାନ ଆସିଲେ ସମୁଦ୍ରକୁ। ଆମେ ପଚାରିବା କଥା ଏଇଟା କ'ଣ ସାଧାରଣ ସମୁଦ୍ର, ଏଇଟା ଗୋଆ ବା ଲଣ୍ଡନ ସମୁଦ୍ର ନୁହଁ। ଏ ସମୁଦ୍ରରେ ଦାରୁବ୍ରହ୍ମ ଲାଗିଥିଲେ, ମହାପ୍ରଭୁ ତିଆରି ହୋଇଥିଲେ। ଏ ସମୁଦ୍ରରେ ସ୍ୱର୍ଗଦ୍ୱାର ଅବସ୍ଥିତ। ଏ ସମୁଦ୍ର ହେଲା ଜଗନ୍ନାଥଙ୍କ ଶ୍ୱଶୁର ଘର, ଏଇଟା ଲକ୍ଷ୍ମୀଙ୍କ ବାପ ଘର। ଏଠି ପ୍ରତି ଅମାବାସ୍ୟାରେ ଜଗନ୍ନାଥ ମହାପ୍ରଭୁ ଆସି ଏଠି ବୁଡ଼ ପକାନ୍ତି, ଶ୍ୱଶୁରଙ୍କୁ ଦର୍ଶନ କରନ୍ତି। ଏଇ ସତର ତାରିଖରେ ପୁଣି ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରତିବର୍ଷ ବୋଲି ସମୁଦ୍ର ଆଳତୀ କରିବେ। ଏଇଟା ଗୋଟେ ଧାର୍ମିକ ସମୁଦ୍ର, ଏଠି ଗଙ୍ଗାସାଗର ବୁଡ଼, ବାବନ ଦ୍ୱାଦଶୀ ବୁଡ଼, କାର୍ତ୍ତିକ ପୂର୍ଣ୍ଣିମା ବୁଡ଼, ଏଠି ବହୁତ ଧାର୍ମିକ କାର୍ଯ୍ୟ ହୁଏ, ତିଳ ତର୍ପଣ। ତେଣୁ ଏଇଟା ବମ୍ବେ ବା ଲଣ୍ଡନ ସମୁଦ୍ର ଭଳି ଆପଣଙ୍କୁ ନେଇକରି ଯେ ବ୍ଲୁ ଫ୍ଲାଗ୍ରେ ବର୍ତ୍ତମାନ ଦେଇଦେଇଛନ୍ତି ପାନ୍ଥନିବାସକୁ, ସ୍ୱସ୍ତିକୁ, ମେଫେୟାରକୁ, ସେମାନେ ବାର୍ ରେଷ୍ଟୁରାଣ୍ଟ ନଗଳା ନାଚ କରିବେ। ତ ଆମେ ପୁରୀ ଲୋକ କ'ଣ ଏଠି ଭକୁଆ, ଓଡ଼ିଶା ଲୋକ କ'ଣ ଏଠି ମାନେ ନିର୍ବୁଦ୍ଧିଆ, ମାନେ ପଇସା ଦେଇକି ବିଚ୍ ଖୋଜିବେ କ'ଣ ପାଇଁ? ଆପଣ ବ୍ଲୁ ବିଚ୍ କରିବେ, ଆପଣ କୋଣାର୍କ ପଟେ କରୁନାହାନ୍ତି, ବେଳାଭୂମି ମାର୍ଗରେ ଏତେ ଜାଗା ଅଛି। ଏଇ ଧାର୍ମିକ ସମୁଦ୍ରଟାକୁ ଖଣ୍ଡ ଖଣ୍ଡ କରି ବିକିକିରି ଆମର ଧାର୍ମିକ ଅଧିକାରକୁ ଆପଣ ବ୍ୟାଘାତ କରିବାର ଅଧିକାର ଆପଣଙ୍କର ଅଛି କି? ଆଜି ଯେଉଁ ସ୍ଥଗିତ କରାଗଲା, ଯାହା ତିଆରି କରିଥିଲେ ବ୍ଲୁ ଫ୍ଲାଗ୍ ପାଇଁ ପ୍ରଶାସନ, ସବୁ ପୋତିଦେଲେ ଲୋକ ନିଜ ହାତରେ, କବର ଦେଇଦେଲେ। ଦୁଇଟା ବିଭାଗ, ଜଙ୍ଗଲ ବିଭାଗ ଏବଂ ପର୍ଯ୍ୟଟନ ବିଭାଗ, ଦୁଇ ମନ୍ତ୍ରୀଙ୍କୁ ଆଜି କବର ଦିଆହେଉଛି, ଏବଂ ଦୁଇ ମନ୍ତ୍ରୀଙ୍କୁ କବର ଦିଆଯିବା ସହ ବ୍ଲୁ ଫ୍ଲାଗ୍କୁ ମଧ୍ୟ କବର ଦିଆଯାଉଛି। କବର ଦେଇକରି ଆମେ ଏଠୁ ଉଠିବୁ, ତା ବାଦ ଯଦି ପୁଣି କବର ସରକାର ଖୋଳିବେ, ପୁଣି ଜବର ଲଢେଇ ଆରମ୍ଭ କରିବ ବ୍ଲୁ ଫ୍ଲାଗ୍ ବିରୋଧୀ ଆନ୍ଦୋଳନ, ମରିବୁ ପଛେ। ଆଜି ସ୍ଥଗିତ କ'ଣ ପାଇଁ ରଖିଲୁ? ଏଇ ଯୋଉ କରୋନା ମହାମାରୀ ପାଇଁ ସରକାରଙ୍କ ନିୟମ ତ ଆମକୁ ମାନିକି ଚଳିବା ପାଇଁ ପଡିବ, ସେଥିପାଇଁ ଆମେ ଏହି କରୋନା ମହାମାରୀ ପାଇଁ ବ୍ଲୁ ଫ୍ଲାଗ୍ ବିଚ୍ ପାଇଁ ବନ୍ଦ ହେବା ପାଇଁ ଆମେ ଏଇଟା ସ୍ଥଗିତ କରୁଛୁ। ପ୍ଲାନିଂ ମାନେ ଯଦି କାମ କରିବେ, ବ୍ଲୁ ଫ୍ଲାଗ୍ ବିଚ୍ କାମ କରିବେ, ଆନ୍ଦୋଳନ ଆଉ ହବ, ଜୋର ଜାରସେ ହବ, ଛାଡ଼ିବାର ନାହିଁ, ମରିବ ପଛେ ଛାଡ଼ିବୁନି ଏ କାମଟାକୁ। ଆମର ଡିମାଣ୍ଡ କ'ଣ, ଆମେ ପିଲା ଛୁଆ ନେଇ କେମିତି ଚଳିବୁ? ସବୁ ତ ମାନେ ଏ କରିଦେଉଛନ୍ତି, ସେଇଠୁ ଗୋଟେ ବ୍ଲୁ ଫ୍ଲାଗ୍ ବିଚ୍ କରିଦେଲେ, ସେଇଠି ପାଞ୍ଚଶହ ଛଅଶହ ଜଣ ପରିବାର ଚଳୁଥିଲେ, ସେଇଟା ବନ୍ଦ ବନ୍ଦ ହେଇଗଲା, ଏଇଠି ହଜାର ହଜାର ଜଣ ପରିବାର ଚଳୁଛନ୍ତି, ଏଇଠି ସେ ବ୍ଲୁ ଫ୍ଲାଗ୍ ବିଚ୍ କରିଦେବେ ବୋଲି କହୁଛନ୍ତି, ଆମେ ଚଳିବୁ କେମିତି? ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହବ? ସେମାନେ କେମିତି ପାଠ ପଢ଼ିବେ? ଜିଲ୍ଲାପାଳ କେହି ବି ମନା କଲେ ବି ଆମେ ଛାଡ଼ିବୁନୁ, ସେମାନେ ଯୋଉଠି ନେଇଯିବେ ଆମେ ସେଠି ଯିବୁ, ମରିବୁ ପଛେ ଛାଡ଼ି, ମରିଯିବୁ ପଛକେ, ଆମର ତ କିଛି ନାହିଁ ନା, ସରକାର ଚାକିରି ବି ନାହିଁ, ଆମର କ'ଣ ଚାକିରି କରୁଛୁ? ଆମ ପିଲାମାନଙ୍କର ମାନେ ଆମେ କ'ଣ ବଡ଼ ବଡ଼ ପାଠ ପଢି ମାନେ ପାଠ ସାଠ ତ କିଛି ପଢିନୁ, ଚାକିରି ବାକିରି ଆମର କିଛି ନାହିଁ, ଆମ ଯାହା ମାନେ ବଞ୍ଚିବାର ଅଛି ଏ ବିଚ୍ ଉପରେ ଆମର ଏଇ ମାନେ ନିର୍ଭର, ଆଉ କିଛି ନାହିଁ, ଆମେ ଚଳିବୁ କେମିତି? ଏଇଟା ଯଦି ବ୍ଲୁ ଫ୍ଲାଗ୍ ବିଚ୍ କରିଦେବେ, ଆମ ପିଲାମାନଙ୍କୁ ପାଠ ପଢାଇବୁ, ଆମେ କେମିତି ଚଳିବୁ, ଆମ ମାନେ ପରିବାର କ'ଣ ହେଇଯିବ? ସରକାର କାହିଁକି କିଛି ମାନେ ଚିନ୍ତା କରୁନାହାନ୍ତି ଗରିବ ଲୋକଙ୍କ ପାଇଁ? ମରିବି ପଛ ଛାଡ଼ିବ ନାହିଁ, ଆଜିକୁ ଛବିଶ ଦିନ ହେଲା ଆଜ୍ଞା, ରାତି ଦିନ ରାତି ଦିନ ରାତି ଏଇଠି ଆମର ସମସ୍ତେ ପଡ଼ି ରହିଛୁ ପିଲାଙ୍କୁ ନେଇକି, ଆମ ଦୁଃଖ କେହି ବି ମାନେ କୋଉ ସରକାର ବି ଶୁଣୁନାହାନ୍ତି, ଆଜିକୁ ଚବିଶ ଦିନ ହେଇଗଲା, ବନ୍ଦ କର, ସବୁ ବନ୍ଦ ହବ, କାହାକୁ କିଛି ବଡ଼ ଯଦି ଯେ ମ୍ୟୁନିସିପାଲିଟି ଇଲେକ୍ସନ ଯଦି ଆସିବ ଆମ ଆମେ ବନ୍ଦ କରିବୁ, କାହାକୁ କିଛି ଇଲେକ୍ସନ ଫିଲେକ୍ସନ ଦିଆ ହବନି, ଆମ ପେଟ ପଟେ ଜଳିଯିବ, ତମମାନଙ୍କୁ ବଡ଼େଇକି ମାନେ ବୋର୍ଡ ଇଲେକ୍ସନ ବୋର୍ଡ ଦେଇକି ତମମାନଙ୍କୁ ଉଚ୍ଚ ସ୍ଥାନରେ ରଖିବୁ, କାହାକୁ ଛାଡ଼ିବା ନାହିଁ, ମରିବୁ ପଛେ ଛାଡ଼ିବୁନୁ, ଏଇଠି କାମ ହବନି ମାନେ ହବନି, ଏ ବ୍ଲୁ ଫ୍ଲାଗ୍ ବିଞ୍ଜ ହବ, ବନ୍ଦ ହବ ମାନେ ବନ୍ଦ ହବ।